ସୁବର୍ଣ୍ଣରେଖାର ବନ୍ୟାପାଣି ଧୀରେ ଧୀରେ କମିବାରେ ଲାଗିଛି। ହେଲେ ବଢ଼ି ବଢ଼ି ଚାଲିଛି ଲୋକଙ୍କ ଦୁର୍ଦ୍ଦଶା। ଘର ଭିତରେ ପାଣି, ଖାଦ୍ୟ ଓ ପାନୀୟ ପାଇଁ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଥିବା ବେଳେ ବନ୍ୟାଞ୍ଚଳ ପରିଦର୍ଶନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତୁରନ୍ତ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲାର ଭୋଗରାଇ ଓ ବାଲିଆପାଳ ବ୍ଲକର 50ରୁ ଅଧିକ ଗାଁ ଏବେ ସୁବର୍ଣ୍ଣରେଖାର ବନ୍ୟା ପାଣି ଘେରରେ ରହିଛି। ଯାହାଫଳରେ ବିଭିନ୍ନ ଗାଁରେ ପାଣି ପଶିବା ସହ ପନିପରିବା ଓ ଧାନ ତଳି ନଷ୍ଟ ହୋଇଛି। ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ଏହା ହେଉଛି ଦ୍ୱିତୀୟ ବନ୍ୟା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ୱତନ୍ତ୍ର ଏକ ହେଲିକପ୍ଟର ଯୋଗେ ଭୋଗରାଇ ବିନ୍ଧାପଦ୍ମପୁର ହେଲିପ୍ୟାଡ୍ରେ ପହଞ୍ଚି ଭୋଗରାଇ ଲକ୍ଠାରୁ ବୋଟ୍ ଯୋଗେ ବିଭିନ୍ନ ବନ୍ୟାଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିପନ୍ନ ଲୋକଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ପଲିଥିନ୍, ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟସେବା ତୁରନ୍ତ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ପାଣି ଛାଡ଼ିବା ପରେ ଲୋକଙ୍କ ସମସ୍ୟାଗୁଡ଼ିକୁ ସରକାରଙ୍କ ନଜରକୁ ଅତିଶୀଘ୍ର ଆଣିବା ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀ ତଥା ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକୁ ନିବେଦନ କରିଛନ୍ତି। ସରକାରଙ୍କ ନିକଟରେ ଖବର ପହଞ୍ଚିବା ମାତ୍ରେ ସମସ୍ତ ସମସ୍ୟାର ଶୀଘ୍ର ସମାଧାନ କରାଯିବ ବୋଲି ସେ କହିଛନ୍ତି। ଯେ ଯୋଉ ମୁଁ ଉପରେ ଏରିଆଲରେ ଦେଖିଲି ଆଉ ଏବେ ପାଣି ଭିତରେ ଆସିକି ଯୋଉ ଦେଖିଲି, ଏବେ ଯୋଉ ସ୍କୁଲରେ ବାଉଁଶଖଣା ପ୍ରାଥମିକ ସ୍କୁଲ ପାଖରେ ଠିଆ ହେଇଛୁ, ସାଥିରେ ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ଆମେ ସମସ୍ତେ। ଇଏ ଯୋଉ ପାଣି ଦୀର୍ଘ 9-10 ଦିନ ହେଲାଣି ଲୋକଙ୍କ ହଇରାଣ ମାନେ ଅଛି, ଏବେ ଏଇ ଜାଗାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଛି। ଆଉ ଏଇଠି ସରକାରଙ୍କ ତରଫରୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପର୍ଯ୍ୟାପ୍ତ ମହଜୁଦ ଅଛି। ଲୋକଙ୍କର କିଛି ଅସୁବିଧା ହବାର ନାହିଁ। କିନ୍ତୁ ସବୁ ବର୍ଷ ଏଠିକୁ ପାଣି ଆସେ। ଲୋକଙ୍କ କହିବା କଥା ଯେ ଏଇ ପାଖରେ ସୁବର୍ଣ୍ଣରେଖା ପାଖରେ ଗାଁକୁ ଖାଇଯାଉଛି, ଯୋଉଥିରେ ତାଙ୍କୁ ଭୟ ଅଛି। ସେସବୁ କଥା ମୁଁ ଏଠୁ ପହଞ୍ଚିଲା ପରେ ଆମର ଜଳସେଚନ ବିଭାଗର ଅଧିକାରୀମାନଙ୍କ ସହିତ କଥା ହେବି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି ଯେ ଯୋଉମାନେ ଜଳଘେରିରେ ଅଛନ୍ତି ବା ବନ୍ୟାରେ କ୍ଷତିଗ୍ରସ୍ତ ହେଇଛନ୍ତି, ସମସ୍ତଙ୍କୁ ତୁରନ୍ତ ସାହାଯ୍ୟ ଯୋଗାଇ ଦେବା, ପର୍ଯ୍ୟାପ୍ତ ସାହାଯ୍ୟ ଯୋଗାଇ ଦେବା। ଆଉ ଯୋଉମାନଙ୍କ ପାଇଁ ପଲିଥିନର ଆବଶ୍ୟକତା ଅଛି, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯାହା ବି ଆବଶ୍ୟକତା ଅଛି, ତୁରନ୍ତ କରାଯିବ। ଏବଂ ପାଣିର ଯେବେ ଛାଡ଼ିଯିବ, ରାସ୍ତା ଏସବୁର ମରାମତି ହବ। ଯେହେତୁ ପାଣି ଅଞ୍ଚଳରେ ଡାଇରିଆର ବି ସମସ୍ୟା ଥାଇପାରେ, ମୁଁ ପିଇବା ପାଣିର ବି ରିଭ୍ୟୁ କରୁଥିଲି। ଏଇ ପାଖରେ ଗୋଟେ ଗାଁକୁ ଏବେ ଏବେ ଆର୍ ଡବ୍ଲ୍ୟୁ ଏସ୍ ଏସ୍ ର ଟିମ୍ ଗଲା ଯେ ସେ ପାଣିର ସମସ୍ୟାକୁ ସମାଧାନ କରିବ। ଏବଂ ଯୋଉଠି ଯୋଉଠି ଲୋକଙ୍କୁ ବି ମୁଁ ନିବେଦନ କରିବି, ବିଭିନ୍ନ ଭଲେଣ୍ଟାରୀ ଅର୍ଗାନାଇଜେସନ, ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ମା ମାନେ, ଏ ଅଞ୍ଚଳରେ ଯୋଉଠି ଯାହା ବ୍ୟତିକ୍ରମ ଦେଖାଯିବ, ସରକାରଙ୍କ ନଜରକୁ ତ୍ୱରିତ ବେଗରେ ଆଣିଲେ ଆମେ ସେବା ବି ତ୍ୱରିତରେ ଯୋଗେଇ ଦେବୁ। ଆମ ପାଖେ ପ୍ରଶାସନିକ ଅଧିକାରୀ ମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ଓଡ୍ରାଫ ଟିମ୍ ଅଛି। ସେମିତି ବିଶେଷ କିଛି ଭୟଭୀତ ହବାର ନାହିଁ। ସରକାର ସବୁ ସମସ୍ୟା ସହିତ ଲଢ଼ିବା ପାଇଁ, ସାଧାରଣ ଜନତାଙ୍କ ପାଖେ ସେବା ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛି। ରସୁଲପୁର ଯିବୁ, ରସଗୋଲ ପଞ୍ଚାୟତ, କୋଡ଼ିଏ ପଞ୍ଚାୟତ ଯିବୁ ଖାଇବା ପାଇଁ। ଗଠିଆବୁଡ଼ିରେ ଗୋରୁ କେହି ରଖା ନଥିଲା ଆମର ଏଠି। ପଞ୍ଚାୟତ ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।